Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ହେଉଛି ସୋମବାର ଆଉ ମୁଁ ବହୁତ ହି ବ୍ୟସ୍ତରେ ଅଛି। ଏବେ ଟାଇମ୍ ହେଲାଣି ଆସିକି 8:30, 10ଟାରେ ମୋର କ୍ଲାସ୍। ତ ତା ପୂର୍ବରୁ ଭାବିଲି ଆଜି କାଲିର ଯେଉଁ ଭାତ ଥିଲା, କାଲି ଭାତ ଡାଲି ସବୁ ଥିଲା, ସେସବୁକୁ ଆଜି ଥରେ ଗରମ କରିକି ଖାଇଦେଉଛି। ତାପରେ ଖାଇକି ସେକେଣ୍ଡ ହାଫ୍ ନହେଲେ 4ଟା ବେଳକୁ ମୁଁ ପଳେଇ ଆସିବି। ଆଉ ଠାକୁର ପୂଜା ତ ସକାଳୁ ଉଠିକି ସାରିଦେଇଛି। ଆଜି ସୋମବାର। ଏଇ ଦେଖନ୍ତୁ, ଭାତ କାଲିର, ଡାଲି ବି କାଲିର, ଭଜାଟା ଆଜି ହେଇସାରିଲାଣି। ଆଉ ମଟର ସିଝା ହେଇଥିଲା। ମୁଁ ଖାଲି ସିଝା ମଟର ଟିକେ ମସଲା ପକେଇକି କାଲି କରିଦେଲି, ହେଇଗଲା। ଆଉ ସାଲାଡ଼ ଟିକେ, ଆଉ ସରିଲା। ଏତିକି ଖାଇଦେଇକି ପଳେଇବି। ମୁଁ ଆସିପାରେ ନ ଆସିପାରେ ଜଣା ନାହିଁ। ତ ଖାଇଦେଇକି ଆସିଲେ ମୁଁ କଥା ହେବି ଆପଣମାନଙ୍କ ସହିତ। ହାଏ ଗାଇସ୍, ଗୁଡ଼୍ ଇଭିନିଂ। କଲେଜରୁ ଆସିକି ପହଞ୍ଚିଲି। ଆଉ ଯେଉଁ ମୁଁ ଯାଇଥିଲି, କଲେଜରୁ ଧରିକି ଆସିଲି। ଏଇଠି ଆମର ପାଖରେ ବିନା ପିଆଜ ରସୁଣ ଖାଇବା ଏବେ ମୁଁ ଖାଉଛି ସବୁବେଳେ। ତାଙ୍କର ତ ବହୁତ ହି ଭଲ ଲାଗେ। ତ ମୁଁ ରୋଲ୍ ଗୋଟେ ନେଇ ଆସିଛି। ସୋ ମୁଁ ଏବେ ଖାଇକି ପଳେଇ ଆସିଲି। ଆସିକି ଭାବିଲି, ମୋ ନଖରେ ଟୋଟାଲି ବି ନେଲ୍ ପଲିସ୍ ନାହିଁ, ତ ଯାଉଛି ଟିକେ ନେଲ୍ ପଲିସ୍ ଲଗେଇଦେବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ हाय मैं मर ही जाऊं जो तुझको ना पाऊं, रातें मेरी अपना। रातों का लम्हा लम्हा। ଜାଣିଛନ୍ତି ନା, ଆଜିକାଲି ଜେନେରେସନ୍ ପାଇଁ ତ ଯାହା ହେଲେ ବି ଗୋଟେ ଜବ୍ କରୁଥିବା ଦରକାର। ମାନେ ଫ୍ୟାମିଲି, ଯେମିତି ଫ୍ୟାମିଲିକୁ ଯିଏ ଘରର ବଡ଼, ତା ଉପରେ ତ ବହୁତ ହି ରେସ୍ପନ୍ସିବିଲିଟି। ଯେମିତିକି ମୁଁ ସବୁବେଳେ ଚାହେଁ ଯେ ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହୁଏ ହେଲା। ବହୁତ ହି ମାନେ କ'ଣ କହିଲେ, ବହୁତ ସ୍ୱପ୍ନ ଅଛି, ବହୁତ ଆଶା ଅଛି। ମୁଁ ଜାଣିନି ସେଇଟା କେବେ ପୂରଣ ହେବ କି ନ ହେବ, ସେଇଟା ମୁଁ ଜାଣିନି। କିନ୍ତୁ ମୋ ମନ, ମାନେ ମୋ ମାଇଣ୍ଡ ସବୁବେଳେ କୁହେ ଇଣ୍ଡିପେଣ୍ଡେଣ୍ଟ ହଉ, ଫ୍ୟାମିଲି ପାଇଁ କିଛି ଗୋଟେ କରେ, ମାନେ ଏତେ ଖୁସିରେ ରଖ, ଫ୍ୟାମିଲିକୁ ସବୁ କିଛି ଦେ, ସୁନା ରୂପା ଇଏ ସବୁ ଦେ, ଲଭ୍ ବି ଦେ, ସବୁ କିଛି ଦେ। ତାପରେ ନିଜର ଘର କର, ନିଜର ଗାଡ଼ି କର, ମାନେ ପୁରା ଗୋଟେ ଯେମିତି ଗୋଟେ ପୁରା ଲାଇଫ୍ ପୁରା ଯେଉଁ ସେଟଲ୍ କୁହନ୍ତିନି, କିଛି ବି ଟେନସନ୍ ନାହିଁ, ସେଇଟା। କିନ୍ତୁ ମୋ ମନ ସବୁବେଳେ ଜାଣିଛନ୍ତି କ'ଣ କହେ? ମୋ ମନ କୁହେ ଯେ ଗୋଟେ ପିସଫୁଲ୍ ଜାଗାକୁ ଯା, ଯେଉଁଠି କେହି ବି ନଥିବେ, କୌଣସି ଜିନିଷର ଲିଙ୍କ ନଥିବ, ନା ଫ୍ୟାମିଲି, ନା ଫ୍ରେଣ୍ଡସ୍, ନା ଲଭ୍, ନା କିଏ ବି, କଜନ୍ସ ଏକ୍ସେଟ୍ରା, କେହି ବି ନଥିବେ। ଆଉ ପେଟ୍ସମାନଙ୍କୁ ଲଭ୍ କର, ମାନେ ଗୋଟେ ପିସଫୁଲ୍ ଲାଇଫ୍, ସେଇ ଭଗବାନଙ୍କ ଉପରେ ଭରସା ରଖିଥା, ଗୋଟେ ସିମ୍ପଲ୍ ଲାଇଫ୍। ମୋ ମନ ସବୁବେଳେ ସେଇଆ ହିଁ ଚାହେଁ। ମେ ବି ମାନେ କିଛି ଲୋକମାନେ ଆଜି ପର୍ଯ୍ୟନ୍ତ ମୋତେ ଜାଣି ବି ପାରିଲେନି ମୁଁ କେଉଁ ଭଳିଆ। କେହି ବି, ମାନେ ଇଭେନ୍ ମୋ ଘର ଲୋକ ବି ମୋତେ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ମୁଁ କେମିତି ଟାଇପ୍ର। ଆଉ ବାହାର ଲୋକଙ୍କ କଥା ତ ଦୂରର କଥା। ସୋ ଏଇଟା ଲଗେଇଦେଲି ଆଉ ଏଟାରେ ଲଗେଇବି ବୋଲି ଭାବୁଛି। ସୋ ଗାଇସ୍, ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ପଳେଇ ଆସିଛି। କିଛି ରିଲ୍ସ ବନେଇବି ବୋଲି ଭାବିଲି, କାହିଁକିନା ଏତେ ଦିନ ହେଲା ମୋ ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖୁଛନ୍ତି ଇନଷ୍ଟାଗ୍ରାମକୁ, ସେମାନେ ଦେଖୁଥିବେ ଯେ ମୁଁ ଭିଡ଼ିଓ ଖାଲି ସ୍ୟାଡ଼୍ ଭିଡ଼ିଓ ହିଁ ଯାହା ପଠେଇଛି, କିଛି ଭଲ ଭିଡ଼ିଓ ପଠେଇନି। ତ ଭାବିଲି ଯାଉଛି କିଛି ଭିଡ଼ିଓ କରିନେବି। ଆକ୍ଚୁଆଲି ଏଇଟା ଶାଢ଼ୀ ନୁହେଁ, ଏଇଟା ଗୋଟେ ଚୁନି ସହିତ ମୁଁ ଏଇଟା କରିଛି, ଶାଢ଼ୀ ଭଳିଆ ପିନ୍ଧିଛି। ଗାଇସ୍, ମୁଁ ଏବେ ଭିଡ଼ିଓ କରିକି ପଳେଇ ଆସିଲି ଆଉ ସବୁ ଚେଞ୍ଜ ବି କରିଦେଲି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଜି ମୁଁ ଏତିକିରେ ହିଁ ଏଣ୍ଡ କରିଦେଉଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Till then, take care, bye bye.